ଗଭର୍ଣ୍ଣର ମହାଶୟଙ୍କୁ ଦେଖା କରିବାକୁ ଯାଇଥିଲୁ। ଆମର ଉଦ୍ଦେଶ୍ୟ ଥିଲା ସେଠି ପୋଲିସ ଆଟ୍ରୋସିଟି ଏତେ ଜୋରରେ ଚାଲିଛି, ଗାଁ ଗଣ୍ଡା ଲୋକ ଛାଡ଼ିକି ପଳାଇଛନ୍ତି, ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ହେଇଛି। ଆମେ ଗଭର୍ଣ୍ଣର ମହାଶୟଙ୍କୁ ଅନୁରୋଧ କଲୁ ଯେ ସେଠି ପୋଲିସ ଫେରାଇ ଆଣୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ସେଠି ବ୍ୟବସ୍ଥା କରନ୍ତୁ। ଅତ୍ୟଧିକ ହେଇଗଲାଣି ସାର, ଏବେ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ହେଲା ଯେ ଇଲେକ୍ସନ କମିଶନ ଡିଜିକୁ ଚିଠି ଲେଖିଲେ ଯେ କିଭଳି ଭାବରେ ଯେଉଁଭଳି ଭାବରେ ପ୍ରଚାର କ୍ଷେତ୍ର କରାଯାଉଛି, ବୋର୍ଡିଂ କରାଯାଉଛି, ତାକୁ ଯିଏ କରୁଛି ତାକୁ ଇମିଡିଏଟ୍ ଆରେଷ୍ଟ କରାଯାଉ ବା ଆକ୍ସନ ନିଆଯାଉ। କାହିଁ ନବୀନ ବାବୁ ତ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, କାହିଁ ତାଙ୍କର ତ ବେଶୀ ତାଙ୍କର ବେଶୀ ହୋର୍ଡିଂ ଅଛି ତା ତଳେ ମୋଦିଙ୍କର, ପ୍ରଥମେ ନବୀନ ବାବୁଙ୍କର ତା ତଳେ ମିଷ୍ଟର ମୋଦିଙ୍କର। କାହିଁ ଆପଣ କହୁଛନ୍ତି ଆମେ ତ ଫିଲ୍ଡରେ ଦେଖୁନୁ ନା, ଡିଜିଙ୍କୁ ଏବେ ଜଷ୍ଟ ଅଧଘଣ୍ଟା ତଳେ ଚିଠି ଲେଖିଲେ କମିଶନ ଲେଖିଲେ ଅଧଘଣ୍ଟା ତଳେ, ଦେଖିବା କାଲି ସକାଳୁ କେତେ କେତେ ଆଉ କ'ଣ ପାଇଁ ଏଇଟା ଆସିଛି। ବର୍ତ୍ତମାନ କୌଣସି ପୋଷ୍ଟର ରହିବ ନାହିଁ, ଗଭର୍ଣ୍ଣମେଣ୍ଟ ପୋଷ୍ଟର ରହିବ ନାହିଁ, ଇତ୍ୟାଦି ରହିବ ନାହିଁ, ସେଇଟା ହେଲାଣି। କିନ୍ତୁ ଆମ ଓଡ଼ିଶା ଚପଲ କାର୍ଯ୍ୟକାରୀ ହେଉନି, ଆମେ ଶୁଣୁଛୁ ମୋଦି ମହାଶୟଙ୍କର ଚିରି ଦିଆହେଉଛି ଆଉ ଏଠି କନାଗୋଡ଼ି ଦିଆହେଉଛି, ନବୀନଙ୍କର କନାଗୋଡ଼ି ଦିଆହେଉଛି, ଇଏ କ'ଣ ଯାହା କହିଛନ୍ତି ଇଲେକ୍ସନ କମିଶନର ସେଇଟା ମାନିବା ଦରକାର, ଯଦି ମାନି ନଛନ୍ତି ଆକ୍ସନ ନେବା ଦରକାର। ମୁଖ୍ୟ ଅଞ୍ଚଳ ନିରଞ୍ଜନ କହିସାରିଛନ୍ତି, ମୁଁ ଆଉ ତା ରିପିଟ କିଛି କରୁନାହିଁ, କେବଳ ଗୋଟିଏ କଥା କହୁଛି, ଢିଙ୍କିଆ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ ଅନୁରୋଧ କରିଛୁ। ଯେ ଇଣ୍ଡଷ୍ଟ୍ରିକି ଆମେ ବିରୋଧ କରିନୁ, ଆମେ ଯେଉଁ 13ଟା ପାର୍ଟି ଯାଇଥିଲୁ କେହି ଇଣ୍ଡଷ୍ଟ୍ରିକି ବିରୋଧ କରିନୁ, ଆମେ କେବଳ ଚାହିଁଛୁ ଯେ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବନ୍ଦ ହେଉ, ଏଇଟା ହେଉଛି ଆମର ମୂଳ ଦାବି। ଏବଂ ଆମେ କହିଛୁ ଯେ ଆପଣ ଚିଫ୍ ସେକ୍ରେଟାରୀ କୁହନ୍ତୁ ଯେ ପୋଲିସ ୱିଡ୍ର କରିବ, ଦ୍ୟାଟ୍ ଇଜ୍ ଆୱାର ଓନ୍ଲି।